ପରିଚୟ? ମୁଁ ଆଇନଜୀବୀ ଶ୍ରୀ ହର୍ଷ ପ୍ରସାଦ ଦାସ। ଏ ଗଞ୍ଜାମ ପରଶୁରାମ ବାହିନୀ ବିଷୟରେ କ'ଣ କହିବେ ଆଜି? ଜୟ ପରଶୁରାମ। ମୁଁ ଏଇ ଗଞ୍ଜାମ ପରଶୁରାମ ବାହିନୀର ଆଇନ ପରାମର୍ଶଦାତା ହିସାବରେ ମୋତେ ନିୟୋଜିତ କରାଯାଇଛି। ଆମର ଏଇ ଗଞ୍ଜାମ ପରଶୁରାମ ବାହିନୀର ସଭାପତି ଯେଉଁ ଅଛନ୍ତି ମାନବ ପଣ୍ଡିତ ସାର୍, ତାଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ଆୟୋଜନ କରାଯାଇଛି ବୈଠକର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠରେ ଯେଉଁ ଆୟୋଜନ କରାଯାଇଛି, ଆଜି ଆମ ଏହି ପ୍ରାଙ୍ଗଣରେ ଆମ ସହିତ ବିଭିନ୍ନ ଜାଗାରୁ ବ୍ରାହ୍ମଣ ଏକତ୍ରିତ ହୋଇଛନ୍ତି। ଆଉ ଯେଉଁ ଆମର ଯେଉଁ ସଭାପତି ଯେଉଁ କହିଲେ, ପ୍ରକୃତ ଏହି କରୋନା ସମୟରେ 2020ରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ରାହ୍ମଣ ଯେଉଁ ପ୍ରକାର ପରିସ୍ଥିତିରେ ଯେଉଁ ପେଢ଼ି ହୋଇଯାଇଛନ୍ତି, ଆଉ ଯେଉଁ ନିଷ୍ପେଷିତ ଦଳିତ ଅବସ୍ଥାରେ ରହିଛନ୍ତି, ରିଏଲ ପ୍ରକୃତରେ ତାଙ୍କର ଯେଉଁ ବ୍ରାହ୍ମଣ କର୍ମରୁ ସେ ନିବୃତ ହୋଇସାରିଛନ୍ତି, ତାଙ୍କର ବଞ୍ଚିବାର କୌଣସି ପନ୍ଥା ନାହିଁ। ସେଥିପାଇଁ ଆଜିର ବୈଠକର ଆଭିମୁଖ୍ୟ ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ଆମର ଗୋଟେ 5 ଦଫା ସମ୍ବଳିତ ଦାବି ଆଜି ଦାଖଲ କରୁଛୁ। ଆଉ ଆମେ ବିଭିନ୍ନ ରାଜ୍ୟକୁ ଯଦି କମ୍ପେୟାର କରାଯିବ, ତାହେଲେ ଆମେ ଦେଖୁଛୁ ଯେ ଆନ୍ଧ୍ରପ୍ରଦେଶରେ ତାଙ୍କର ଜନସଂଖ୍ୟାର 5% ହେଉଛନ୍ତି ବ୍ରାହ୍ମଣ। ଆପଣ ଯଦି ଓଡ଼ିଶାକୁ କମ୍ପେୟାର କରିବେ, ଆମ ଜନସଂଖ୍ୟାର 7% ହେଉଛନ୍ତି ବ୍ରାହ୍ମଣ। ଏବଂ କର୍ଣ୍ଣାଟକ ସରକାରଙ୍କୁ ଯଦି ଦେଖିବେ, ସେଠି ବ୍ରାହ୍ମଣଙ୍କ ପାଇଁ କର୍ଣ୍ଣାଟକ ସରକାର ଗୋଟେ ବ୍ରାହ୍ମଣ ଡେଭଲପମେଣ୍ଟ କମିଟି ମଧ୍ୟ କରିସାରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ 100 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତାଙ୍କର ସ୍କୁଲ ପିଲାଙ୍କ ପାଇଁ କେମିତି ପାଠପଢ଼ାର ବ୍ୟବସ୍ଥା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ବ୍ରାହ୍ମଣ ବ୍ୟକ୍ତିଙ୍କ ପାଇଁ କେମିତି ଚିକିତ୍ସାର ବ୍ୟବସ୍ଥା, ଆଉ ତାଙ୍କ ପାଇଁ ଯେମିତି ଆମର ଆଧାର କାର୍ଡ଼, ଆମର ଯେମିତି ରାସନ କାର୍ଡ଼ ଅଛି, ସେମିତି ଗୋଟେ ହ୍ୱାଇଟ୍ ରାସନ କାର୍ଡ଼ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଦୃଷ୍ଟିରୁ ଏହିସବୁକୁ ଆଖି ଆଗରେ ରଖିକରି ଆମେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମର ବ୍ରାହ୍ମଣଙ୍କ ସମାଜ ତରଫରୁ ଆଜି ଯେଉଁ ପରଶୁରାମ ବାହିନୀ ଯେଉଁ ସ୍ୱର ଉତ୍ତୋଳନ କରିଛି, ଯେଉଁ ଆହ୍ୱାନ ଦେଇଛି, ଯେ ସରକାର ମଧ୍ୟ ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଆମର ଓଡ଼ିଶାରେ ମଧ୍ୟ ବ୍ରାହ୍ମଣଙ୍କୁ ଯେଉଁ ଅଣଦେଖା କରାହେଇଛି, ସେଇଟା ସେହି ପ୍ରକାର ବୈମାତୃକ ମନୋଭାବକୁ ଦୂରେଇ ଆଜି ବ୍ରାହ୍ମଣଙ୍କ ପ୍ରତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆଜି ଦାବିପତ୍ର ଦିଆହେଇଛି। ଆଜି ଯେମିତି ଆପଣ ଦେଖୁଛନ୍ତି ସରକାରୀ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ରିଜର୍ଭେସନ୍ ବ୍ୟବସ୍ଥା ଅଛି, SC/ST ଅର୍ଥପାଇଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ, ଓମେନ୍ କାଟେଗୋରୀ, ଏକ୍ସର୍ଭିସମ୍ୟାନ୍, ସେମିତି ଯେହେତୁ 7% ପପୁଲେସନ୍, 7% ଯେହେତୁ ବ୍ରାହ୍ମଣ, ତାଙ୍କ ପାଇଁ ମଧ୍ୟ ଗୋଟେ ରିଜର୍ଭେସନ୍ର ବ୍ୟବସ୍ଥା କରାଗଲେ ବୋଧେ ବ୍ରାହ୍ମଣ ସମାଜ ବୋଧେ କୃତଜ୍ଞତା ଜ୍ଞାପନ କରନ୍ତେ।